তো হেল্ল' ডিঅ' ষ্টুডেণ্টছ এণ্ড ৱেলকম টু মাই ইউটুব চেনেল বিৰেঞ্চাৰ ওডিয়া পিনে প্ৰথম থৰপ চেনেলটো ভিউ কৰোঁ চেনেলটো সব্সক্ৰাইব কৰিব ভুলিব নেকি ভিডিঅ'ট ভাল লাগিলে হৃদয়ক লাইক কৰিবে ভিডিঅ'টো নিশ্চিতভাৱে অধিক ৰূপিক পৰিমাণে চেয়াৰ কৰিবি চ' ডিঅ' ষ্টুডেণ্টছ আজিৰ এই ভিডিঅ'ৰ আমি আপোনালোক নিমন্তে গোটেই নোৱাৰিজ ষ্টাৰ্ট কৰিব যাওঁ যেৰিজ্ৰে কি আমি আপোনৰ নিমন্তে আপোনালোকৰ গণিতৰ যেতিগে চাপ্টৰ ৰপ্টৰ কু কুৱিক ডিছকন কৰিব অৰ্থাৎ ମେନ୍ଲି ଆପଣଙ୍କର ସମ୍ପୂର୍ଣ୍ଣ ବିଷୟର ଗୋଟେ ରିଭିଜନ୍ ହେଇଯିବ ଗୋଟେ କୁଇକ୍ ରିକ୍ୟାପ୍ ହେଇଯିବ ତା'ସହିତ ଆପଣମାନଙ୍କର ଯେତିକି ମୁଖ୍ୟ ମୁଖ୍ୟ ଅଂଶଗୁଡ଼ିକ ଆମେ ଆପଣଙ୍କୁ ଖାଲି ଡିସକସନ୍ କରିବୁ ସୋ ଦ୍ୟାଟ୍ ଏକ୍ଜାମ ଦେବା ପୂର୍ବରୁ ଆପଣ ପୁଣି ଥରେ ସମ୍ପୂର୍ଣ୍ଣ ବିଷୟଟିକୁ ବହୁତ କମ୍ ସମୟ ମଧ୍ୟରେ ମନେ ପକାଇ ପାରିବେ ଓକେ ସୋ ପ୍ରଥମେ ଆଜି ଆରମ୍ଭ କରିବା ବିଷୟ ଏକ ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଓକେ ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା ପ୍ରଥମ କଥା ହେଉଛି ପିଲାମାନେ ଅଙ୍କ କ'ଣ ଦେଖନ୍ତୁ ଆପଣମାନଙ୍କର ମୋଟରେ ଦଶଟି ଅଙ୍କ ରହିଛି ସେଗୁଡ଼ିକ ହେଉଛି ଶୂନ ଠାରୁ ଆରମ୍ଭ କରି ନଅ ପର୍ଯ୍ୟନ୍ତ ଏମିତି ଦଶଟି ଅଙ୍କ ରହିଛି ତାପରେ ଆପଣମାନଙ୍କର ଅଙ୍କମାନଙ୍କୁ ନେଇକି ସଂଖ୍ୟା ତିଆରି ହୋଇଥାଏ ଯେମିତିକି ଦୁଇ ଗୋଟିଏ ଅଙ୍କ ପାଞ୍ଚ ଗୋଟିଏ ଅଙ୍କ ଏମାନଙ୍କୁ ନେଇକି ଆପଣ ପଚିଶ ସଂଖ୍ୟା ତିଆରି କରିପାରିବେ ବା ବାଉନ ଗୋଟିଏ ସଂଖ୍ୟା ତିଆରି କରିପାରିବେ ତେଣୁ ଅଙ୍କମାନଙ୍କ ଦ୍ୱାରା ଆପଣମାନଙ୍କ ସଂଖ୍ୟା ଗଠିତ ହୁଏ ତାପରେ ଦେଖନ୍ତୁ ତୃତୀୟ କଥା ହେଉଛି বিভিন্ন আপোন মানৰ যি সংখ্যাগুড়িক ৰ আপোনাৰ কিপৰিভাৱে লিখি পাৰিবক এক দশ কহিলে পিলা মানে শয়েকু বুজা যায় চৰি পিলা মানে দশ কু বুজা যায় যা আপোনাৰ দহ এক বুলি কৈ থাকে তাৰপৰা একশ কহিলে আমি শয়েকু বুজা বা তাক আপোনাৰ দশ দশ বুলি কৈপাৰিব এক হাজাৰ হ'ল আপোনালোকৰ দশশ বা শে দশ বা এক হাজাৰ আপোনাৰ গোটেই সংখ্যা কু বিভিন্ন উপায়ৰে লিখিপাৰিব ତାପରେ ଠିକ୍ ସେହିଭଳି ଭାବରେ ଏକ ଅୟୁତ ହେଉଛି ଦଶ ହଜାର ବା ଶହେ ଶହ ବା ହଜାର ଦଶ ବା ଆପଣ ନର୍ମାଲି ତାକୁ ଯେମିତି ଏକ ଅୟୁତ ଲେଖନ୍ତି ଲେଖିପାରିବେ ସେହିଭଳି ଭାବରେ ଏକ ଲକ୍ଷ ହେଉଛି ଆପଣମାନଙ୍କର ଦଶ ଅୟୁତ ବା ଶହେ ହଜାର ବା ଏକ ହଜାର ଶହ ବା ଆପଣ ସାଧାରଣ ଭାବରେ ତାକୁ ଯେମିତି ସଂଖ୍ୟାରେ ଲେଖନ୍ତି ଏକ ଲକ୍ଷ ଏକରେ ପାଞ୍ଚଟା ଶୂନ ଦେଇ ଲେଖିପାରିବେ ଠିକ୍ ସେହିଭଳି ଭାବରେ ଏକ ନିୟୁତ ପିଲାମାନେ ଆପଣ ତାକୁ ଅନ୍ୟ କେଉଁ ଉପାୟରେ ଲେଖିପାରିବେ ନା ଏକ ନିୟୁତକୁ ଆପଣ ଦଶ ଲକ୍ଷ ଆକାରରେ କହିପାରିବେ ବା ଲେଖିପାରିବେ ଓକେ ଏବଂ ଏକ କୋଟିକୁ ଆପଣ କହିଥାନ୍ତି କ'ଣ ଶହେ ଲକ୍ଷ বা একৰে আপোনাৰ সাতটি শূন্য এইভাৱ ভাৱে আপোনাৰ সংখ্যাগুড়িক বিভিন্ন আকাৰেৰে লেখি পাৰিব তাৰপৰা পিলা মানে দেখিব আমি কমাৰ ব্যৱহাৰ অ'কে বড় সংখ্যা গুড়িক আমি যে লেখি থাকে সাধাৰণভাৱে আমি কমাৰ ব্যৱহাৰ কৰি থাকি চ' বড় সংখ্যাগুড়ি লিখিলা বেলেগ আমি কমা ব্যৱহাৰ কৰি থওঁ তে আমাৰ আন্তৰ্জাতিক সংখ্যা লিখন পদ্ধতি আৰু ভাৰতীয় সংখ্যা লিখন পদ্ধতিৰে কেও কেও স্থানে কমা ব্যৱহাৰ কৰা যায় টিকে দেখি নবা পিলা মানে ভাৰতীয় সংখ্যা লিখন পদ্ধতিৰে হাজাৰ লক্ষ কোটি এই স্থানক চুচাই পাই কমাৰ ব্যৱহাৰ কৰাই চ' আপোনাৰ লক্ষ্য কৰোঁ এই আপোনাক গোটেই সংখ্যা লেখা আহিছে অ'কে সেই সংখ্যাৰ কেও কেও স্থানৰে আপোনালোকৰ কমা দিয়া যি ভাৰতীয় সংখ্যালিখন পদ্ধতিৰ নিয়ম অনুসাৰে আপোনালোকৰ হাজাৰ স্থানৰ গোটেই কমা ৰ লক্ষানৰ গোটেই কমা ৰ আপোনাৰ ৰোধি গোটেই কোটি স্থানত কমা ৰকে ତା'ପରେ ଆମେ ଜାଣିବା ପିଲାମାନେ ଆନ୍ତର୍ଜାତିକ ସଂଖ୍ୟାଲିଖନ ପଦ୍ଧତିରେ କେଉଁ କେଉଁ ସ୍ଥାନରେ ଆପଣମାନଙ୍କର କମାକୁ ବ୍ୟବହାର କରାଯାଇଥାଏ ଦେଖନ୍ତୁ ଆନ୍ତର୍ଜାତିକ ସଂଖ୍ୟାଲିଖନ ପଦ୍ଧତିରେ କେବଳ ଦୁଇଟି ସ୍ଥାନରେ କମା ବ୍ୟବହାର କରାଯାଇଥାଏ ସେଗୁଡ଼ିକ ହେଉଛି ହଜାରେ ସ୍ଥାନ ଏବଂ ନିୟୁତ ସ୍ଥାନ ତ ଆପଣ ଲକ୍ଷ୍ୟ କରନ୍ତୁ ଗୋଟିଏ ସଂଖ୍ୟା ଆପଣଙ୍କୁ ଏଠାରେ ଦିଆଯାଇଛି ସେହି ସଂଖ୍ୟାରେ ଆପଣ ଲକ୍ଷ୍ୟ କରନ୍ତୁ ଆପଣଙ୍କର ଟିକେ দেখুন আপনার দেখি যে সংখ্যাটি দিয়ে যাই সেই সংখ্যার কেবল দুইটি স্থানের আপনার কম ব্যবহার করা প্রথম স্থানটি আপনার স্থান দ্বিতীয় নিউত স্থান হলে কৌশি সংখ্যার এক যোগ কলে আমি তার পরবর্তী সংখ্যা পাই ঠিক সেইভাবে ভাবে কৌশি সংখ্যার আপনার এক বিয়োগ করছেন আপনার তার পূর্ববর্তী সংখ্যা পাঁচ দশর পূর্ববর্তী সংখ্যা পাই হলে মুখে এক বিয়োগ করি এবং দশর পরবর্তী সংখ্যা পাই হলে মু যোগ করি ওকে তেমন কৌশি সংখ্যার এক যোগ কলে আমি তার ঠিক পরবর্তী সংখ্যাটি পাই থাকে এবং সেইভাবে ভাবে কোণী সংখ্যার এক বিয়োগ কলে আমি তার ঠিক ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇଥାନ୍ତି ଏବେ ପିଲାମାନେ ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସାନ ସଂଖ୍ୟା ଆପଣ ଜାଣିବେ କିପରି ଦେଖନ୍ତୁ ଦୁଇଟି ସଂଖ୍ୟାର ଅଙ୍କ ଗୁଡ଼ିକର ସଂଖ୍ୟା ଯଦି ଅସମାନ ଥାଏ ତେବେ ଯାହାର ଅଙ୍କ ସଂଖ୍ୟା ଅଧିକ ଥିବ ସେହି ସଂଖ୍ୟାଟି ବଡ଼ ଦେଖନ୍ତୁ ଅନେଶ୍ୱତ ମନେ କରନ୍ତୁ ମୁଁ ଗୋଟିଏ ନେଉଛି ସଂଖ୍ୟା ଆଉ ଗୋଟିଏ ସଂଖ୍ୟା ନେଉଛି ଶହେ ଏଗାର ଏହି ଦୁଇଟି ସଂଖ୍ୟା ମଧ୍ୟରୁ ଅଙ୍କ ସଂଖ୍ୟା କାହାର ଅଧିକ ଦେଖନ୍ତୁ ଅନେଶ୍ୱତରେ ଆପଣଙ୍କର ଦୁଇଟି ଅଙ୍କ ବ୍ୟବହାର କରାଯାଇଛି ଆଉ ଶହେ ଏଗାରରେ ଆପଣଙ୍କର ତିନୋଟି ଅଙ୍କ ଆପଣଙ୍କୁ କୁହାଯାଉଛି ଯଦି ଆପଣଙ୍କୁ ଦୁଇଟି ସଂଖ୍ୟା ଦିଆଯାଇଛି ଏବଂ ସେହି ସଂଖ୍ୟାମାନଙ୍କରେ ବ୍ୟବହୃତ ହୋଇଥିବା ଅଙ୍କମାନଙ୍କର ସଂଖ୍ୟା ଅଲଗା ଅଲଗା ଅଟେ ଗୋଟିଏ ଯଦି କୌଣସି ଗୋଟେ ଦୁଇ ଅଟେ କୌଣସି ତିନି ଅଟେ ତେବେ ଯେଉଁ ସଂଖ୍ୟାରେ ଅଙ୍କମାନେ ଅଧିକ ଥିବେ ସେହି ସଂଖ୍ୟାଟି ଆପଣଙ୍କର ବଡ଼ ହେବ ତେଣୁ ଏଠି ଶହେ ଏଗାରଟି ଆପଣଙ୍କର ଅବଶତ ଠାରୁ ବଡ଼ ହେବ ତାପରେ ଦେଖନ୍ତୁ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ସମାନ ଥାଏ ତେବେ ସଂଖ୍ୟା ଦୁଇଟି ମଧ୍ୟରୁ ଯାହାର ବାମ ପାଖ ଅଙ୍କ ବଡ଼ ଥିବ ସେହି ସଂଖ୍ୟାଟି ବଡ଼ ହେବ ତା'ପରେ ପୁଣି ଆପଣଙ୍କୁ କହୁଛି ଯଦି ଆପଣଙ୍କୁ ଏପରି ଦୁଇଟି ସଂଖ୍ୟା ଦିଆଯାଉଛି ଯେଉଁମାନଙ୍କର କି କ'ଣ ନା ଅଙ୍କ ଗୁଡ଼ିକ ସମାନ ଅଟେ ଦେଖନ୍ତୁ ଗୋଟେ ସଂଖ୍ୟା ମୁଁ ନେଉଛି ତେର ଗୋଟେ ନେଉଛି ଚବିଶ ତେରରେ ଦୁଇଟି ଅଙ୍କ ବ୍ୟବହାର କରାଯାଇଛି ଚବିଶରେ ମଧ୍ୟ ଦୁଇଟି ଅଙ୍କ ବ୍ୟବହାର କରାଯାଇଛି ତେଣୁ ଆପଣ ଏଇ କ୍ଷେତ୍ରରେ ବଡ଼ ସ୍ଥାନ ଚିହ୍ନିବେ କିପରି ଏଠି ଆପଣ କେମିତି ଚିହ୍ନିବେ ନା ଦେଖିବେ ଯେ ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାର ବାମ ପାଖର ଅଙ୍କଟି ବଡ଼ ଅଟେ ଦେଖନ୍ତୁ ତେରର ବାମ ପାଖର ଅଙ୍କ ରହିଛି ଏକ ଚବିଶର ବାମ ପାଖର ଅଙ୍କ ରହିଛି ଦୁଇ ତେଣୁ ଯାହାର ବାମ ପାଖ ଅଙ୍କଟି ବଡ଼ ଥିବ ସେହି ସଂଖ୍ୟାଟି ବଡ଼ ତେଣୁ ଏଠି ଚବିଶ ଆପଣଙ୍କର ବଡ଼ ହେବ ତେର ଆପଣଙ୍କର ସ୍ଥାନ ହେବ ତାପରେ ଦେଖନ୍ତୁ ଯଦି ସଂଖ୍ୟା ଦୁଇଟିର ବାମ ପାଖ ଅଙ୍କ ମଧ୍ୟ ସମାନ ଥାଏ ତେବେ ତା'ର ପରବର୍ତ୍ତୀ ଅଙ୍କ ଦୁଇଟିର ତୁଳନା କରି ଆପଣ ସଂଖ୍ୟା ଦେହ ମଧ୍ୟରେ ବଡ଼ ସ୍ଥାନ ନିର୍ଣ୍ଣୟ କରିପାରିବେ ଦେଖନ୍ତୁ ଆପଣଙ୍କୁ ମନେ କରନ୍ତୁ ଗୋଟିଏ ସଂଖ୍ୟା କୁହାଯାଉଛି ଏକ ହଜାର ଦୁଇଶହ ଅଣତିରିଶ ଆଉ ଗୋଟିଏ ସଂଖ୍ୟା କହୁଛି ତିନି ହଜାର ଚାରିଶହ ଅଣତିରିଶ ଏଠି ଆପଣ ଯଦି ଲକ୍ଷ୍ୟ କରୁଛନ୍ତି ଯେ ସଂଖ୍ୟା ଗୁଡ଼ିକର ସରି

তে এই ক্ষেত্ৰতে আমি তাৰ পৰ্তী অংক দেখিবা অৰ্থাৎ এই আপোনাৰ এই তিনি আৰু চাৰিটো লক্ষ্য কৰবে এবাৰ ভিতৰত যোন বড়ো আপোনাৰ সেই সংখ্যা টি বাৰ তিনি চাৰি মধ্য যিহেতু চাৰি বড় তে আপোনাৰ দুই হাজাৰ দুইশ অচাশ সংখ্যা টি বৰ হ'ব কাঠাৰ দৈ হাজাৰ দুইশ অশকে তাৰপৰা দেখন্তু শূন্য যে কোনানে ৰে তাৰ স্থানীয়মান শূন্য মনেকৰ গোটেই আপোনাক সংখ্যা লেখুচি সংখ্যা হ'ল আপোনাৰ পাঁচ হাজাৰ চাৰিশ দুই তুমু মই যদি এই পচাৰিবি আপোনাক এই যে ৰূন কেও স্থান ৰচি না দশক স্থান ৰচি তো তাৰ স্থানীয় মান কেতিয়া হ'ব তো এই সবুবলৈ মনে ৰখিব শূন আপোনাৰ গোটেই সংখ্যাৰ যে কোনান ৰোনা কাংকি সদা সৰ্বদা তাৰ স্থানীয়মান সেই শূন হি হ'ব অ'কে ত' দেখোন তাৰপৰা মই আপোনাৰ গোটেই সংখ্যা কৈছোঁ চাৰি হাজাৰ দুইশ পঁতি এইঠাই আপোনালোকৰ দুইৰ স্থানীয় মান কেতিয়া ଆଉ ତା'ର ସାଙ୍ଖ୍ୟିକମାନ କେତେ ସ୍ଥାନୀୟମାନ ଏବଂ ସାକ୍ଷିକମାନ ଏହି ଦୁଇଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ଉଚିତ ଦେଖନ୍ତୁ ମୁଁ ଆପଣଙ୍କୁ ଏଠି କହିଲି ଦୁଇର ସ୍ଥାନୀୟମାନ କେତେ ଦୁଇଟି ଆପଣ ଲକ୍ଷ୍ୟ କରିବେ ଯେ କେଉଁ ଘରେ ଅଛି ସୋ ଡାହାଣ ପଟୁ ଆସିଲେ ଏକ ଘର ଦଶ ଘର ସତ ଘର ଦୁଇ ଅଛି ଆପଣମାନଙ୍କର ଶହ ଘରେ ତେଣୁ ଏହାର ସ୍ଥାନୀୟମାନ ହେଇଯିବ ଆପଣଙ୍କର ଦୁଇଶହ କେତେ ହେଇଯିବ ଦୁଇଶହ କିନ୍ତୁ ଏହାର ସାଙ୍ଖ୍ୟିକ ମାନ କେତେ ହେବ ପିଲାମାନେ ମନେ ରଖିବେ ସାଙ୍ଖିକ ମାନ ହେଉଛି ସେଇ ସଂଖ୍ୟା ନିଜେ ତେଣୁ ଯେହେତୁ ଆପଣମାନଙ୍କର দুই এতিয়া আমি পচাৰুচোন তুণু দুইৰ সাংখ্যক মান সেই দুই হ'ব স্থানীয় মান হ'ব দুইশিক মান সেই নিজে দুই ঠিক সেইভাৱ ভাৱে দেখন্তু চাৰি হাজাৰ দুই দুইশ পঁইত্ৰিশৰে যদি আপোনাৰ চাৰি ৰমান চাৰি হাজাৰ দুইশ পঁয়ছৰে যদি চাৰি ৰীয়মান কথা মতে পচাৰিব তুমি নিশ্চিতভাৱে আপোনাক কোনটো যে চাৰি ৰ স্থানীয়মান কেতিয়া হ'ব আৰু সাংখ্যক মান কেতিয়া হ'ব এই কথাটোক আপোনাৰ কমেণ্ট চেকচনত লেখি জনাটো এই ভাৱে আমি বহুত কম সময় আপোনালোকৰ যেতিগ ৰ